ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟିର ତୃତୀୟ ଭାଗ ଦେଖିବା। ଦ୍ୱିତୀୟ ଭାଗଟିରେ ଆମେ କିଛି କିଛି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ତୃତୀୟ ଭାଗରେ ଆମେ ଅବଶିଷ୍ଟ ଭାଗଟିକୁ ଦେଖିବା। ସେତେବେଳେ ବନ୍ଦୀର ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ଆମେ ପୂର୍ବ ଭାଗ ଗୁଡ଼ିକରୁ ଦେଖିଛେ, ଲକ୍ଷ୍ମଣ ନାୟକଙ୍କୁ 9 ବର୍ଷ କାଳ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେହି ସମୟର କଥା। ସେହି ସମୟ ଅତ୍ୟନ୍ତ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡ଼ୁଥିଲା ଜେଲରେ। ସାଧାରଣତଃ ଯେଉଁମାନେ ଜେଲ ଦଣ୍ଡ ଭୋଗନ୍ତି, ସମସ୍ତଙ୍କୁ ଖଟଣି କରିବା, ଖଟଣି ଅର୍ଥାତ୍ ପରିଶ୍ରମ, ବହୁତ ପରିଶ୍ରମ କାମ କରିବାକୁ ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆର ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ିଥିଲା ଲକ୍ଷ୍ମଣଙ୍କୁ। ବେଡ଼ି, ବେଡ଼ି ଅର୍ଥ ହାତକଡ଼ି। ସାଧାରଣତଃ ଯେଉଁମାନେ ଜେଲଦଣ୍ଡ ଭୋଗ କରନ୍ତି, ତାଙ୍କ ହାତରେ ବେଡ଼ି ବା ହାତକଡ଼ି ପକାଯାଇଥାଏ। ସେହି ହାତରେ ବହୁ ସମୟ ଧରି ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା। ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ ସେ। ଲକ୍ଷ୍ମଣ ନାୟକ ଏହିସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ, କାହା ଆଗରେ ପ୍ରକାଶ କରୁନଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଥିଲେ। ଯେହେତୁ ସେ ସ୍ୱାଧୀନତା ସଂଗ୍ରାମରେ ଲକ୍ଷ୍ମଣ ନାୟକ ଯୋଗ ଦେଉଥିଲେ, ସେଥିଲାଗି ତାଙ୍କୁ ତାଙ୍କଠାରୁ ମୁସ୍ତାଦାର ପଦକୁ ନିଆଯାଇଥିଲା। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ମଧ୍ୟ ଛଡ଼ାଇ ନେଇଥିଲେ। ତାଙ୍କୁ ଜମି ମିଳିଥିଲା, ଜୟପୁରର ରାଜା ସେ ତାଙ୍କଠାରୁ ମଧ୍ୟ ସେଇଟାକୁ ଛଡ଼େଇକି ନେଇ ଯାଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ଏତେ ସବୁ ଦୁଃଖ କଷ୍ଟ ଭୋଗିବା ସତ୍ତ୍ୱେ ଲକ୍ଷ୍ମଣ ନାୟକ ତିଳେ ମାତ୍ର ବିଚଳିତ ହେଉନଥିଲେ, କାରଣ ସେ ଜାଣିଥିଲେ, ଦୁଃଖ ନ ସହିଲେ କଦାପି ଭାରତ ମାତାକୁ ସ୍ୱାଧୀନତା ମିଳିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଲା। ଉତ୍ତେଜନା ଅର୍ଥ ରାଗ। ଚାରିଆଡ଼େ ରାଗର ପରିବେଶ ରହିଥିଲା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ଅଗଷ୍ଟ 17, 18 ଓ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କରିଥିଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ସବୁଠି ଆଗୁଆ ଥିଲେ ଲକ୍ଷ୍ମଣ ନାୟକ। ଏହିସବୁ କାର୍ଯ୍ୟ, ମଦ ଦୋକାନ ଉପରେ, ମଦ ଦୋକାନ ଭାଙ୍ଗିଦେବା ଏବଂ ଥାନାକୁ ଘେରାଉ କରିବା, ଏହିସବୁ କାର୍ଯ୍ୟରେ ଲକ୍ଷ୍ମଣ ନାୟକ ସବୁଥିରେ ଆଗରେ ରହୁଥିଲେ। ତେଣୁ ପୁଲିସ ଓ ମଦ ଦୋକାନୀମାନଙ୍କର ରାଗ ଲକ୍ଷ୍ମଣ ନାୟକଙ୍କ ଉପରେ ବହୁତ ବଢ଼ିଯାଇଥିଲା। ତାପରେ ଥିଲା, ଆସିଗଲା ଅଗଷ୍ଟ 21 ତାରିଖ। ସେହିଦିନ ସ୍ୱାଧୀନତା ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କରିବେ ବୋଲି ସ୍ଥିର କରିଥିଲେ ଏବଂ ଏହି କଥାଟି ଯେ ମାତିଲି ଥାନାକୁ ଘେରାଉ କରିବେ, ଏହି ଖବରଟି ପୁଲିସ ପାଖରେ ପହଞ୍ଚି ଯାଇଥିଲା। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ସେହି ଅଗଷ୍ଟ 21 ତାରିଖ ଦିନ ଥାନା ଘେରାଉ କରିବା ପାଇଁ ଏକତ୍ରିତ ହୋଇଥିଲେ। ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ଭାଗକୁ ଆମେ ଆଲୋଚନା କରିବା। ଧନ୍ୟବାଦ।